ରାଜ୍ୟରେ 673 ନୂଆ ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 249 ସଂକ୍ରମିତ। ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 446 ଲୋକାଲ ସଂକ୍ରମଣ, 227 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି। ସେପଟେ ଆଉ 6 ମୁଣ୍ଡ ନେଲା କରୋନା। ସମ୍ ହସ୍ପିଟାଲରେ ଆରମ୍ଭ ହେଲା କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ। ସେପଟେ ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ ଆରମ୍ଭ। ପ୍ରଥମ 10 ଘଣ୍ଟାରେ ପଞ୍ଜୀକରଣ କଲେ 1,000ରୁ ଅଧିକ। ଫଳାଫଳ ଉପରେ ସାରା ଦେଶର ନଜର। ନବରଙ୍ଗପୁରରେ ଅଭାବନୀୟ ଘଟଣା। ସମ୍ପତ୍ତି ପାଇଁ ସାବତ ମାଆକୁ ହତ୍ୟା କଲା ପୁଅ। ବାପାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁରରେ ଗୁଣି ସନ୍ଦେହରେ ବିବଶ୍ୟ ହତ୍ୟା। ଦୁଇ ଜଣଙ୍କୁ ଜୀଅନ୍ତା ଜାଳିଦେଲେ। ମାଲକାନଗିରିରେ ବି ଅନ୍ଧବିଶ୍ୱାସକୁ ନେଇ ଅନ୍ଧ ହେଲା ମଣିଷ। ନିସ୍ତୁକ ମାଡ଼ ସହ ମହିଳାଙ୍କୁ ମଳ ଖୁଆଇଲେ କଥା କଥିତ ଗୁଣିଆ। ନବରଙ୍ଗପୁର କୁକୁଙ୍ଗା ଗାଁରେ କଙ୍ଗାରୁ କୋର୍ଟ। ଯୁବକ ଓ ଯୁବତୀଙ୍କୁ ଧରି ନିର୍ଧୁମ ଛେଚିଲେ ଗ୍ରାମବାସୀ। ମାଡ଼ ପରେ ମାଗୁଛନ୍ତି ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କେମିତି ଖୋଲିବ ସ୍କୁଲ ଅଭିଭାବକଙ୍କ ମତ ଲୋଡ଼ିଲେ କେନ୍ଦ୍ର ସରକାର। ଆଜି ଫିଡ୍ବ୍ୟାକ୍ ଗ୍ରହଣ କରିବାର ଶେଷ ତାରିଖ। ମିଳିଥିବା ତଥ୍ୟ ଆଧାରରେ ନୂଆ ଯୋଜନା କରିବ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏବେ ଗ୍ରାହକଙ୍କୁ ଠକିବା ହେବ ମୁସ୍କିଲ। ଅତିରଞ୍ଜିତ ବିଜ୍ଞାପନ ଦେଖାଇଲେ ଯିବେ ଜେଲ୍। ବଦଳିଲା 35 ବର୍ଷ ପୁରୁଣା ଉପଭୋକ୍ତା ଆଇନ। ଆଜିଠୁ ଦେଶରେ ଲାଗୁ ହେବ ନୂଆ ଗ୍ରାହକ ସୁରକ୍ଷା ଆଇନ। ଏବଂ ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କୁ ଲାଗି ହେବ ରତ୍ନ ଚିତା। ଶ୍ରୀ ଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ପାନା ଚିତା।